ଲିକୁ, ଆଉ ପରଦିନ ତୋର ପରୀକ୍ଷା, କ'ଣ ପଢ଼ାପଢ଼ି କରୁଛୁ ଟି ନା ନାହିଁ? ହଁ ବାପା, ତମେ ଟେନସନ୍ ନିଅନି, ମୁଁ ପାଠ ପଢ଼ାପଢ଼ି ଜାରି ରଖିଛି। ମନ ଦେଇ ପଢ଼ାପଢ଼ି କରୁଥିବୁ ବାପା, ପୁଣି ପରୀକ୍ଷା ରେଜଲ୍ଟ ଭଲ ହେବ। ଆଉ ତମେ ବାରମ୍ବାର ଫୋନ୍ କରି ମୋତେ ଆଉ ଡିଷ୍ଟର୍ବ କରନି ବାପା, ମୁଁ ପାଠ ପଢ଼ୁଛି। ପାଠଟା ପରେ ପଢ଼ିବା, ଏବେ ଟିକେ ଗେମ୍ ଚାଲ ଖେଳିଦେବା। ହଁ ସାଙ୍ଗ, ଗେମ୍ ଖେଳୁଛୁ? ହଁ ହଁ, ଚାଲ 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 ଚାଲ। ହଁ, ମାଇଲା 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 ମାଇଲା। ଆପଣ କଲେଜରୁ କହୁଛନ୍ତି ନା? ହଁ, କ'ଣ କହୁଛନ୍ତି କହିଲେ? ପୁଅର ରେଜଲ୍ଟ ଖରାପ ହେଇଛି। ମୁଁ ପେଟ ଦୁଃଖ ମାରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ତା ପାଇଁ ପଇସା ପଠେଇଲି, ମୋ ଖର୍ଚ୍ଚ କାଟ କରିକି, ଭଲ ପାଠ ଫାଠ ପଢ଼ିକିରି ଭଲ ମଣିଷଟିଏ ହେବ, ଭଲ ଇଏ କରିବ। କିନ୍ତୁ ଆଜି ମୋତେ ଏଇଆ ଶୁଣିବାକୁ ପଡ଼ିଲା ଯେ ରେଜଲ୍ଟ ଖରାପ କରିଛି। କ'ଣ ଆଉ ସେ କଥା କହିବି ଆଉ କାହାକୁ? ମୋ ଭାଗ୍ୟକୁ ନ କହି ଆଉ କାହାକୁ କହିବି? ରେଜଲ୍ଟ ପାଇଁ ବାପା କେତେ ମନ ଦୁଃଖ କରୁଛନ୍ତି। ସବୁ ମୋରି ଭୁଲ ପାଇଁ ହେଲା। ମୁଁ ଯଦି ମନ ଦେଇ ପାଠ ପଢ଼ିଥାନ୍ତି, ଆଜି ଏ ଦିନ ଦେଖିବାକୁ ପଡ଼ିନଥିଲା। ବାପା, ମୋତେ କ୍ଷମା କରିଦେବ। ମୁଁ ମନ ଲଗେଇ ପାଠ ପଢ଼ିଲିନି, ଏକ୍ଜାମ୍ ରେଜଲ୍ଟ ଖରାପ ହେଲା, ଯାହା ପାଇଁ ତମକୁ ଏତେ କଥା ଶୁଣିବାକୁ ପଡ଼ିଲା। ମୋତେ ଆଉ ଶେଷ ଥର ପାଇଁ ଗୋଟେ ଚାନ୍ସ ଦିଅ ବାପା, ମୁଁ ମନ ଲଗେଇ ପାଠ ପଢ଼ି ପୁଣି ଭଲ ରେଜଲ୍ଟ କରିବି। ହଉ ହଉ, ଯା, ଏଣିକି ମନ ଦେଇ ପଢ଼ାପଢ଼ି କରି ପୁଣି ତୋ କ୍ୟାରିୟର ପାଇଁ ଲାଗି ପଡ଼।